ଏହି ଘୋଷଣାକୁ ଆମେ ହୃଦୟର ସହିତ ତାଙ୍କୁ ସ୍ୱାଗତ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ନେଇଛନ୍ତି, ସେଥିପାଇଁ ଆମେ ବହୁତ ଉପକୃତ ହୋଇପାରିବୁ। ସଂକଳ୍ପ ପତ୍ରରେ କଥା ଦେଇଥିଲେ, ଏବେ ଏସ୍ଓପି ଘୋଷଣା କରି କଥା ରଖିଲେ। ମୋହନ ସରକାରର ସୁଭଦ୍ରା ସହାୟତା, 1 କୋଟି ମହିଳାଙ୍କୁ ଡାଇରେକ୍ଟ ବେନିଫିଟ। ଅନ୍ତର୍ଜାତୀୟ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ଏବେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ନିର୍ବାଚନର ପ୍ରତିଶ୍ରୁତି ମୁତାବକ 1 କୋଟି ମହିଳାଙ୍କୁ ଟଙ୍କା ଦେବେ ମୋହନ ସରକାର। 1 କୋଟି ମହିଳାଙ୍କୁ ସିଧା ସିଧା ଏହାର ଲାଭ ମିଳିବ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ନିୟମାବଳୀ ଘୋଷଣା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ଅଛି ସୁଭଦ୍ରା ଏସ୍ଓପି। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳା ଏହି ଯୋଜନାରେ ଟଙ୍କା ପାଇବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଅନ୍ତର୍ଜାତୀୟ ମହିଳା ଦିବସରେ 5,000 ଟଙ୍କା ଲେଖାଏଁ, 2 ଦିବସରେ ମୋଟ 10,000 ଟଙ୍କା ଯିବ। 5 ବର୍ଷରେ ଯୋଗ୍ୟ ମହିଳା ଲାଭାର୍ଥୀ ମୋଟ 50,000 ଟଙ୍କା ପାଇବେ। ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଟଙ୍କା ପଠାଯିବା ସହ ସୁଭଦ୍ରା ଡେବିଟ୍ କାର୍ଡ ବଣ୍ଟନ କରାଯିବ। ଏନେଇ କ୍ୟାବିନେଟ୍ ଅନୁମୋଦନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ 2 କିସ୍ତିରେ, ଗୋଟେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ମାର୍ଚ୍ଚ 8 ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ 10,000 ବର୍ଷକୁ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ସେପଟେ ସୁଭଦ୍ରାରେ ଅତିରିକ୍ତ 500 ଟଙ୍କାର ସହାୟତା ପ୍ରଦାନ ପାଇଁ ମଧ୍ୟ ବିଜେପି ସରକାର ଘୋଷଣା କରିଛନ୍ତି। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500 ଟଙ୍କା। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର ଖର୍ଚ୍ଚ କରିବେ ପ୍ରାୟ 55,825 କୋଟି ଟଙ୍କା। ତେବେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ସୁଭଦ୍ରା ସହାୟତା ପାଇବେ ନାହିଁ। ସରକାରୀ ଚାକିରି କରୁଥିବା ଓ ଆୟକର ପ୍ରଦାନ କରୁଥିବା ମହିଳାଙ୍କୁ ବି ଏହି ଯୋଜନାର ହିତାଧିକାରୀ ତାଲିକାରେ ସାମିଲ କରାଯାଇପାରିବ ନାହିଁ। ମାସିକ 1,500 ଟଙ୍କା ବା ବାର୍ଷିକ 18,000 ଟଙ୍କାର ସରକାରୀ ସହାୟତା ପାଉଥିଲେ ବି ଏହି ଯୋଜନାରେ ଲାଭ ମିଳିବନି। ସବୁ ମହିଳାମାନେ ଖୁସି ଅଛନ୍ତି। ଆମ ଭାରତୀୟ ଜନତା ପାର୍ଟି ଯେଉଁ ଭରସା ଦେଇଥିଲା ତାହା ଆଜି ସମ୍ପୂର୍ଣ୍ଣ କରିବାକୁ ଯାଉଛି ଏବଂ 17 ସେପ୍ଟେମ୍ବରରେ ତାହା ସଫଳ ହେବ। ତାପରେ ଆମର ଯେଉଁ ରହିଛି ଏଇ ଯେଉଁ ଯୋଜନା ସବୁ, ଯେଉଁ ଗଲତ ଫେମି ସମସ୍ତେ କହୁଛନ୍ତି ଯେ କେମିତି କେଉଁ ଭାବରେ ମିଳିବ ବୋଲି, ତାହା ସମ୍ପୂର୍ଣ୍ଣ ମିଛ। ଏହା ଆମର ସରକାରଙ୍କ ଦ୍ୱାରା ଆଜି ଘୋଷଣା ହେଲା। ବହୁତ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଯେହେତୁ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପାଇଁ କିଛି ସୁବିଧା କରିଛନ୍ତି। ବର୍ଷକୁ 5,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ପାଇଁ ଦେବେ, ଆଉ ମହିଳା ଯୋଜନା ମହିଳା ଦିବସ ପାଇଁ 5,000 ଟଙ୍କା ଦେବେ। ସୁଭଦ୍ରା ଯୋଜନା ବାହାର କରିକି ବହୁତ ଭଲ କରିଛନ୍ତି, ଆଉ ଏ ସୁଭଦ୍ରା ଯୋଜନା ପାଇଁ ଆମ ପରିବାର ବହୁତ ଭଲରେ ରହିବ। ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟାକୁ ସରଳ ଓ ସହଜ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଦାଖଲ କରିବେ। ସୁଭଦ୍ରା ପାଇଁ 1 କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ବିଜେପି ସରକାର ଆସିବାର 3.5 ମାସ ମଧ୍ୟରେ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ମହିଳାଙ୍କ ଭିତରେ ବଢ଼ିଛି ଉତ୍ସାହ। ପ୍ରତିଶ୍ରୁତି ମୁତାବକ ବିଜେପି ସରକାର ଆସିବାର ପ୍ରଥମ ଯୋଜନା ଭାବେ ସୁଭଦ୍ରା ସ୍କିମ୍କୁ ଲାଗୁ କରିବାକୁ ଯାଉଥିବାରୁ ଧନ୍ୟବାଦ ଦେଇଛନ୍ତି ମହିଳା। ଏହି ଘୋଷଣାକୁ ଆମେ ହୃଦୟର ସହିତ ତାଙ୍କୁ ସ୍ୱାଗତ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତଥା ଆମର ସେଇ ଘୋଷଣାଟି ରାକ୍ଷୀ ପୂର୍ଣ୍ଣିମାର ସିଏ ଦେବେ, ଆଉ ଆମ ମହିଳା ଦିବସର 8 ତାରିଖ ଦିନ ଦେବେ। ତ ପ୍ରତ୍ୟେକ ବର୍ଷ ଆମକୁ ସେଇ 2 ଦିନରୁ ଆମକୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ। ତେଣୁକରି ସେଇ ପଇସା ନେଇକି ଆମର SHG ମା ଏବଂ ସାଧାରଣ ମହିଳାମାନେ ମଧ୍ୟ ଏଇଥିରେ ଉପକୃତ ପାଇପାରିବେ, ଯାହାକି ଆମର ଆର୍ଥିକ ସହାୟତା ସ୍ୱଚ୍ଛଳତା ହୋଇପାରିବ। 24 ନିର୍ବାଚନରେ ଗେମ୍ ଚେଞ୍ଜର ଥିଲା ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି। ରାଜ୍ୟ ରାଜନୀତିର ସମୀକରଣ ବଦଳାଇ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରିବାରେ ବଡ଼ ସହାୟକ ହୋଇଥିଲା ବିଜେପିର ଏହି ଘୋଷଣା। ତେବେ ଶପଥ ଗ୍ରହଣର କିଛି ସମୟ ପରେ ହିଁ ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ଯୋଜନାରେ ମୋହର ମାରିବା ପରେ ଏବେ ଏଥିପାଇଁ SOP ଘୋଷଣା କରି ମୋହନ ସରକାର ରାଜ୍ୟବାସୀଙ୍କ ଭରସା ଜିତିଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।